ଆପଣ ଜାଣିଛନ୍ତି କି, ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା, ଶକ୍ତିପୀଠ ଶକ୍ତି ସ୍ୱରୂପିଣୀ ମା ବୈତରଣୀ ନଦୀ କୂଳରେ ଅବସ୍ଥାନ କରିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ପୌରାଣିକ ମାନ୍ୟତା ଅନୁସାରେ ଯେତେବେଳେ ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ରରେ ମାତା ସତୀଙ୍କ ଶରୀର ଖଣ୍ଡ ଖଣ୍ଡ ହୋଇଗଲା, ସେତେବେଳେ ମାତାଙ୍କର ନାଭିମଣ୍ଡଳ ଏହି ପବିତ୍ର ଯାଜପୁର ମାଟିରେ ପଡ଼ିଥିଲା। ସେଇଦିନଠୁ ଏହି ସ୍ଥାନ ହୋଇଗଲା ଏକ ଜାଗ୍ରତ ଶକ୍ତିପୀଠ। କୁହାଯାଏ, ଏଠାରେ ଥିବା ନାଭିଗୟାରେ ପିଣ୍ଡ ଦାନ କଲେ ପିତୃପୁରୁଷଙ୍କୁ ବୈକୁଣ୍ଠ ପ୍ରାପ୍ତି ହୁଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ମାଙ୍କର ମୂର୍ତ୍ତି। ଦୁନିଆର ଅନ୍ୟ ସବୁ ଜାଗାରେ ମା ଦୁର୍ଗା ଦଶଭୁଜା ରୂପରେ ପୂଜା ପାଆନ୍ତି, କିନ୍ତୁ ଯାଜପୁରରେ ମା ବିରଜା ଦ୍ୱିଭୁଜା। ସେ ଗୋଟିଏ ହାତରେ ମହିଷାସୁରକୁ ବଧ କରୁଛନ୍ତି ଏବଂ ଅନ୍ୟ ହାତରେ ତାର ଲାଞ୍ଜ ଧରିଛନ୍ତି। ମନ୍ଦିର ପରିସରରେ ଥିବା ସେଇ ନାଭିଗୟା, କୁହାଯାଏ ଏହି କୁଣ୍ଡଟି ସିଧା ପାତାଳ ସହିତ ଯୋଡ଼ି ହୋଇଛି। ଯେତେବେଳେ ଭଗବାନ ବିଷ୍ଣୁଙ୍କ ଚକ୍ରରେ ମାତା ସତୀଙ୍କ ଶରୀର ଖଣ୍ଡ ଖଣ୍ଡ ହୋଇଥିଲା, ମାତାଙ୍କର ନାଭିମଣ୍ଡଳ ଠିକ୍ ଏଇଠାରେ ହିଁ ପଡ଼ିଥିଲା। ସେଥିପାଇଁ ଏହା ଏକ ଏମିତି ପବିତ୍ର ସ୍ଥାନ, ଯେଉଁଠି ମୃତ୍ୟୁ ପରେ ପିଣ୍ଡ ଦାନ କଲେ ଆତ୍ମାକୁ ସିଧା ବୈକୁଣ୍ଠ ପ୍ରାପ୍ତି ହୁଏ। ଆଜି ବି ଯେତେବେଳେ ମାଙ୍କର ସିଂହଧ୍ୱଜ ରଥ ଯାଜପୁରର ରାସ୍ତାରେ ଗଡ଼େ, ସେତେବେଳେ ଲାଗେ ସତେ ଯେମିତି ସମଗ୍ର ବ୍ରହ୍ମାଣ୍ଡ ମାଙ୍କ ସମ୍ମୁଖରେ ମୁଣ୍ଡ ନୁଆଇଛି। ଯଦି ଆପଣଙ୍କ ହୃଦୟରେ ମାଙ୍କ ପାଇଁ ଟିକିଏ ବି ଭକ୍ତି ଅଛି, ଏହି ଭିଡିଓକୁ ସମସ୍ତଙ୍କ ସହ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ପୁରା ଗର୍ବର ସହ ଲେଖନ୍ତୁ, "ଜୟ ମା ବିରଜା"।